ସମସ୍ତଙ୍କର ବାରିଥି ଥିସି ଆଉ ଏଇଟା ମୁଇଁ ଆଣିକରି ଧୋଇ ପକେଇଥିଲି ତାପରେ ଏଇଟା ତାର ଛିଲକା ଛଡ଼େଇ ଦେଲି ତାପରେ କାଟିକରି ମଞ୍ଜି ସବୁ ଏଇଟା ବାହାର କରିଦେଉଛେ ସବୁ ମଞ୍ଜି ବାହାର କଲା ପରେ ଏଇଟା ମୁଇଁ ଆଉ ଥରେ ଧୋଇ ପକେଇଥିଲି ଏଇଟା ଧୋଇ ପରି ଏଇଟା ଗ୍ରେଟ୍ କରୁଛେ ଏଇଟା ପୁରି ଦେଲି ସବୁନୁ ପତଲା ଦେହ କେତେ ପତଲା ପତଲା ହେଇଛେ ମୋର କେତେ ପତଲା ବାଲା ଥି ପୁରିଛେ ଆଇନେ ମୁଇଁ ଦେଇଛେ ଏଇଠି ବେସନ ଦେଇଛେ ତାପରେ କୁର୍ଲା ବହୁତ ଉନ୍ନତି ବେସନ ଦେଲି ତାପରେ ଧନିଆ ପାଉଡ଼ର ଜିରା ପାଉଡ଼ର ଆଉ ମର୍ଚି ପାଉଡ଼ର ଦେଲି ତାପରେ ଏଇଟା ଦେଉଛେ ପିଆଜ କଟାବାଲା ପିଆଜ ଦେଇଥିଲି ତାପରେ ଏଇଟା ଜୁଆନି ଦେଉଛେ ଦେଖନ୍ତା କ୍ରସ୍ କରିକି ଦେଇଦେବେ ସେଣ୍ଟ ମସ୍ତ ଆସି ତାପରେ କଟା ମର୍ଚି ଦେଲି କଞ୍ଚାଟା ସେମାନେ ନୁନ୍ ଦେଉଛେ ସବୁଟାକେ ଦେଇକରି ସାନି ଦେବି ଯେନ୍ତା ସବୁ ଚିଟକି କରି ପାଣି ଦେଇ ଲାଗେ ନେଇଥି ଯେତିକି ସେ ଅମୃତଭଣ୍ଡା ଦିନ ହୋଇଯାଇସି ସେଥି ହେଇସି ତାପରେ ଏଇଟା ସବୁ ସାନି କରି ଏଇଟା ଗୋଲ ଗୋଲ କରିଦେଉଛେ ତାପରେ ଏଇଟା ତେଲ ଗରମ କରିଥିଲି ତ ଏଇଟାକେ ଛାନି ଦେଉଛେ ଫାଷ୍ଟ ଏଇଟା ପୁରା ଲୋ ମିଡ଼ିୟମ୍ ଥି କଲେ ଭଲ୍ ହେସି ଧୀରେ ଧୀରେ ହେଲେ ଭଲ୍ ସେ ଭିତରଟା ସିଝିସି ନହେଲେ ଉପରଟା ବ୍ରାଉନ୍ ହେଇଯାଇସି ଭିତରଟା ସିଝେନି ତ ଟିକେ ଧୀରେ ଧୀରେ କରି ସିଝାବେ ଏଇଟା ଲୋ ଫ୍ଲେମ୍ ଥି ଦେଖ ମୋ ପୁରା ବ୍ରାଉନ୍ କଲର୍ ହେଇଗଲା ତ ଏଇଟା ମୁଇଁ ବାହାର କରିଦେଉଛେ ବ୍ରାଉନ୍ କଲର୍ ହେଇଗଲାନ ବାହାର କରିଦେଲି ଏଇଟା ଆଖେ ତାପରେ ଏଇଟା ଦେଲି ତେଲ ଦେଲି ଗରମ ହେଇଗଲାନ ମୋର ତେଲ ତାପରେ ଜିରା ଦେଲି ତାପରେ ଏଇଟା ପିଆଜ ଗୋଟେ କାଟି ପକେଇଥିଲି ଆଉ ତାକେ ପେଷ୍ଟ ବନେଇ ପକେଇଥିଲି ପିଆଜର ପେଷ୍ଟ ଦେଲି ତାପରେ ଏଇଟା ହଲଦି ପାଉଡ଼ର ଏଇଟା ଦେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି ଏଇଟା ଦେଲି ମର୍ଚି ପାଉଡ଼ର ଦେଲି ତାପରେ ଏଇଟା ଦେଲି ଜିରା ପାଉଡ଼ର ଦେଲି ଧନିଆ ପାଉଡ଼ର ତାପରେ ସବୁଆଡ଼େ ଭଲସେ ମିକ୍ସ କରିଦେଲି ଏଇଟା ତାପରେ ଏଖାନେ ଦେଲି ଟମାଟର ପ୍ୟୁରି ଦୁଇଟା ଟମାଟରକେ ବାଟି ପକେଇଥିଲି ମୁଇଁ ଗ୍ରାଇଣ୍ଡର ଥି ତ ହେଟା ଦେଲି ତାପରେ ଏଇଟା ଅଦା ପେଷ୍ଟ ଦେଲି ଟିକେ ଭାଜି ହେଲା ପରେ ଏଇଟା ପାଣି ଦେଇଦେଲି ପାଣି ଦେଲା ପରେ ଦେଖ ଏଇଟା ବେସନ ଦେଉଛେ ଡେଢ଼ ଚାମଚ ଲେଖେ ଦେଲି ତାପରେ ଏଇଟା ପାଣି ଥି ଗୁଲି ଦେଉଛେ ବେସନକେ ଆଉ ଏଇଠି ଦେଇଦେଲି ଆଉ ଏଇଟା ବଏଲ ହେବା ଲାଗି ଛାଡ଼ିଦେଲି ଆଉ ଏଇଟା କସ୍ତୁରୀ ମେଥି ଦେଲି ହାତେ ଏନ୍ତା କ୍ରସ୍ କରିକିରି ଦେଇଦେଲି କସ୍ତୁରୀ ମେଥିକେ ଆଉ ଏଇଟା ଛାଡ଼ିଦେଲି ଆଉ ଟିକେ ବଏଲ ହେଇଯିବା ଭଲସେ ତାପରେ ନୁନ୍ ଦେଇଦେଲି ନୁନ୍ ତ ଫାଷ୍ଟ ନୁ ଦେଇନି ତ ଏଇଠି ନୁନ୍ ଦେଇଦେଲି ଏଖେନ୍ ଏଇଟା ଆଉ ଟିକେ ବଏଲ ହେଇଯାଉ ଭଲସେ ତାପରେ ସେ ଏଇଟା ଦେଲି କଟା ମର୍ଚି କଞ୍ଚାବାଲା ମର୍ଚିକେ କାଟିଥିଲି ଲମ୍ବା ଲମ୍ବା ହେଟା ଦେଇଦେଲି ତାପରେ ଏଖେନ୍ ସେ ବଲ୍ ଯେନ୍ ଛାନିଥିଲି ସେ ଅମୃତଭଣ୍ଡାବାଲା ହେଟା ଦେଇଦେଲି ସବୁ ଏଇଟା ଏଥେନ୍ ଗରମ ମସଲାରେ ଦେଲି ଆଉ ଇଟା ଜଷ୍ଟ ହୋଇଗଲାନ ଟିକେ ଖାଲି ଇଟା ବଏଲ ହେଇଯାଉ ଭଲସେ ତ ଏଇଟା ଦେଖୁନ୍ ମୋର ହୋଇଗଲା କେତେ ଟେଷ୍ଟି ଦିଶୁଛେ ଦେଖୁନ୍ ଦେଖ୍ଭାତି ହିଁ ଜଣାପଡ଼ୁଛେ କେତେ ଟେଷ୍ଟି ଏ ଦେଖି ଦେଖ୍ଭାତି ଯେତିକି ଟେଷ୍ଟି ଦିଶୁଛେ ଖାଇବାତି ବି ଏତିକି ଟେଷ୍ଟି ଏ ଏଇଟା କି କହେସନ୍ କୋପ୍ତା ଅମୃତଭଣ୍ଡାର ତ ଥରେ ବନେଇକରି ଖାଇ ଦେଖୁନ୍।